ସମୟରେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଖୋଲା ହୃଦୟ କୁରୁତ୍ କୁରୁ ଧମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଅଲଗୁଲା ନା ଏଇ ଥୁଣି ରୋଲାର ଫାଟିଂ ନ୍ୟୁଜ୍ ପାଇବେ। ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କର ଗୁଡ଼ି ଆର ବିଗ୍ରହ ଦେଉଲ ବିହା ମହୋତ୍ସବ ଉଦ୍ଧେ ବରଗଡ଼ ଜିଲ୍ଲା ଚକରକେନ୍ ମାତୃଛାୟା ବାନପ୍ରସ୍ଥ ଆରୁ ଶାନ୍ତି ତପୋବନ ଆଶ୍ରମ ଥାନେ ରାମଧୁନ୍ ସାଙ୍ଗେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପ କରିଛନ୍। ସେମାନେ ହେଲେ ଅନୁଷ୍ଠାନର ମୂର୍ଦ୍ଧନୀ ଦେବଦତ୍ତ ଆରୁ ସହମୂର୍ଦ୍ଧନୀ ଲବଙ୍ଗ ସାହୁ। ସବୁ ଅନ୍ତେବାସୀମାନେ ଏ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍। ସମଲାଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ, ତୁ ସମଲାଇ ମା ମାତକେ ବିରୋଧ କରୁଥିବା ଦଲାଲ ତୋର ମଝିରେ ମଝିରେ ଦେଉଥିବୁ, ତୁ ହନଲାଇ ଜୁହାର ମା ସମଲାଇ।